କନ୍ଧମାଳରେ ବିଭିନ୍ନ ବ୍ଲକ ତରଫରୁ କଳା ସଂସ୍କୃତି ସଂଘ ତରଫରୁ ଜିଲ୍ଲା କଳା ଏବଂ ସଂସ୍କୃତି ଅଧିକାରୀଙ୍କୁ ବଦଳି ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଭିଡିଓଙ୍କ ଜରିଆରେ ଦାବି ଜଣାଇଛନ୍ତି। ଜିଲ୍ଲା କଳା ଏବଂ ସଂସ୍କୃତି ଅଧିକାରୀ ଅକ୍ଷୟ ସେଠୀ ଜିଲ୍ଲାର ସମସ୍ତ କଳାକାର ଏବଂ ସମସ୍ତ ଉପସଭାପତିଙ୍କୁ ଅସଭ୍ୟ ଭାଷାରେ ଦୁର୍ବ୍ୟବହାର, ଜିଲ୍ଲାର ଯେକୌଣସି ଏନ୍ଜିଓ ମାନଙ୍କୁ ପ୍ରୋଗ୍ରାମ ଦିଆ ନଯାଇ କଳାକାରମାନଙ୍କୁ ପ୍ରୋଗ୍ରାମ ଦିଆଯାଉ, ଭଗବତ ଟୁଙ୍ଗି କରିବା ପାଇଁ ଅନୁମତି ଦିଆଯାଉ ଏବଂ କଳାକାରମାନଙ୍କୁ ତୁରନ୍ତ ଭତ୍ତା ପ୍ରଦାନ କରାଯାଉ। ଏହିଭଳି ଛଅ ଦଫା ଦାବି ଏଯାଏ ପୂରଣ ହୋଇନି ଏବଂ ଅତିଶୀଘ୍ର ଦାବି ପୂରଣ ସହିତ କଳାକାରମାନଙ୍କୁ ଅସମ୍ମାନ କରୁଥିବା ଜିଲ୍ଲା ସଂସ୍କୃତି ଅଧିକାରୀଙ୍କୁ ତୁରନ୍ତ ଜିଲ୍ଲାରୁ ବଦଳି କରାଯାଉ ବୋଲି ଦାବି ଜଣାଇଛନ୍ତି। କନ୍ଧମାଳରୁ ଫିଲିପ କୁମାର ଦିଗାଲଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।